ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁକ୍ରେନ୍ ଗସ୍ତ ବର୍ତ୍ତମାନ ସମଗ୍ର ବିଶ୍ୱରେ ଚର୍ଚ୍ଚାରେ ରହିଛି। କାରଣ ହେଲା, ପ୍ରଧାନମନ୍ତ୍ରୀ ପ୍ରଥମେ ରୁଷିଆ ଗସ୍ତରେ ଯାଇ ରାଷ୍ଟ୍ରପତି ପୁଟିନ୍ଙ୍କୁ ଭେଟି ଭାରତ ରୁଷିଆ ସମ୍ପର୍କ ମଜବୁତ କରିବା ଏବଂ ଯୁଦ୍ଧର ମାହୋଲ ଭିତରେ ୟୁକ୍ରେନ୍ ଗସ୍ତ କରି ଜେଲେନ୍ସ୍କିଙ୍କୁ ଯୁଦ୍ଧକ୍ଷେତ୍ରରେ ଯାଇ ଭେଟିବା। ଯୁଦ୍ଧର ଅନ୍ତ ପାଇଁ ଭାରତର ପ୍ରଚେଷ୍ଟା ଉପରେ ଏବେ ବିଶ୍ୱର ନଜର। ସୁପର ପାୱାର ଆମେରିକା ହେଉ ଅବା ଚୀନ, ଆଉ ରୁଷିଆ ମଧ୍ୟ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ସଫଳତା ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ୟୁକ୍ରେନ୍ ଗସ୍ତ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ନିହାର ଦାସଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ୟୁକ୍ରେନ୍ ଗସ୍ତକୁ ନେଇ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ବୈଦେଶିକ ବ୍ୟାପାରର ଏକ୍ସପର୍ଟ ଡକ୍ଟର ନିହାର ରଞ୍ଜନ ଦାସ। ଆସନ୍ତୁ କଥା ହେବା। ଡକ୍ଟର ଦାସ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ୟୁକ୍ରେନ୍ ଗସ୍ତ, ରଷିଆ ଯାଇଥିଲେ, ପୁତିନ୍ଙ୍କୁ ଭେଟିଥିଲେ, ୟୁକ୍ରେନ୍ ଗସ୍ତ ଯୁଦ୍ଧ ମାହୋଲରେ କେଉଁ ରୂପରେ ଆପଣ ଦେଖୁଛନ୍ତି? ଦେଖନ୍ତୁ, ଏଇଟା ନିଶ୍ଚୟ ଭାବରେ ଗୋଟେ ଐତିହାସିକ ମୋମେଣ୍ଟ ଏଇଥିପାଇଁ କି ୟୁକ୍ରେନ୍ର ଯେବେଠାରୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ନିଜର ପରିଚୟ ସୃଷ୍ଟି କରିଛି, ତା ପରଠାରୁ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଗସ୍ତ, ସେଇଟା ଗୋଟେ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟ ହେଲା, ଯେତେବେଳେ ଆମେ ଦେଖୁଛେ କି ଭାରତକୁ ବାରମ୍ବାର ଗୋଟେ ପ୍ରକାରର ନ୍ୟୁଟ୍ରାଲ ବା ଗୋଟେ ସ୍ୱତନ୍ତ୍ର ଷ୍ଟାଣ୍ଡ ଯେଭଳି ଭାବରେ ଆମେ ନେଇ ଆସିଛେ ଫେବୃଆରୀ 2022 ପରବର୍ତ୍ତୀ ସମୟରେ, ଏବଂ ହୁଏତ ସେଇଟା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ପସନ୍ଦ ଆସିନି। ଆମେ ଦେଖିଛେ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀ ଆମର ଜୁନ୍ ମାସରେ ମସ୍କୋ ଗସ୍ତ କରିଥିଲେ, ସେତେବେଳେ କିଭଳି ଭାବରେ ଗୋଟେ ପ୍ରକାର ବିରୋଧର ଆଭାସ ଦେଖିବା ପାଇଁ ମିଳିଥିଲା, ଏବଂ ନିଜେ ରାଷ୍ଟ୍ରପତି ଜେଲେନ୍ସ୍କି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଠିକ୍ ଭାବରେ ନେଇନଥିଲେ। ସେହି ସମୟରେ ଭାରତ ଆମେ ଯାହା ଦେଖିଛେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଭାରତ ନିଜର ବୈଦେଶିକ ନୀତି ନେଇ, ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ପୃଥକ। ଆମର କେବେ ବି କୌଣସି ପ୍ରକାର ବା କୌଣସି ରାଷ୍ଟ୍ର ଆମକୁ କହିପାରିବେନି ଆମେ କାହା ପ୍ରତି ବାୟାସ୍ଡ ଅଛୁ। ସେ ସ୍ୱତନ୍ତ୍ର ପରିଚୟର ଯେଉଁ ପ୍ରକାରର ଯାହାକି ଯେଉଁଟାକି କୁହନ୍ତି କି ପରବର୍ତ୍ତୀ ବା ପରଦା ପଛରେ କାର୍ଯ୍ୟ କରୁଥିଲା, ଯାହା ଆଭାସ ନଥିଲା ସାରା ବିଶ୍ୱକୁ କି ମସ୍କୋ ଗଲା ପରେ ହୁଏତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ଲାଗିଥିଲା କି ଭାରତ ପୁଟିନ୍ଙ୍କ ସହିତ ଗୋଟେ ପ୍ରକାର ସମ୍ପର୍କକୁ ଦୃଢ଼ୀଭୂତ କରିବ। ଆପଣ ଯେଉଁଟା କହିଲେ ଆଜ୍ଞା, ଭାରତ ପୁଟିନ୍ଙ୍କ ସହିତ ସମ୍ପର୍କ ରଖିଛି, ସେଟାକୁ ଚାଇନା ମଧ୍ୟ ସମର୍ଥନ କରିବ। ଆଜ୍ଞା ଆଜ୍ଞା, ବର୍ତ୍ତମାନ ପୁଟିନ୍ଙ୍କ ପରେ ଆଜ୍ଞା ଯେତେବେଳେ ଜେଲେନ୍ସ୍କିଙ୍କୁ ଭେଟିବାକୁ ଯାଉଛନ୍ତି ଆଜ୍ଞା, ସେତେବେଳେ ଚାଇନାର ଆଭିମୁଖ୍ୟ କଣ ରହିବ ଭାରତ ପ୍ରତି? ଏଟା ଚାଇନାକୁ ଆମେ ସାଟିସ୍ଫାଏ କରିବାକୁ ଯାଉଛେ ନା ବିଶ୍ୱଗୁରୁ ଯୋଉ ଭାରତ ନିଜକୁ ରହୁଛି, ଯୁଦ୍ଧ ବନ୍ଦ କରିବା କ୍ଷେତ୍ରରେ ଏ ଗସ୍ତଟା ନିଶ୍ଚିତ ଭାବରେ ଗୋଟେ ସଫଳ ଭୂମିକା ନିର୍ବାହ କରିବ ବୋଲି ଆପଣ ଭାବୁଛନ୍ତି? ଏଥିରେ କୌଣସି ଦ୍ୱିମତ ନାହିଁ। ଭାରତ ଯେତେବେଳେ ପ୍ରଧାନମନ୍ତ୍ରୀ ଏସିଓ ସମିଟକୁ ଆପଣ ଯାଆନ୍ତୁ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ କହିଥିଲେ କି ଟାଇମ୍ ଯୁଦ୍ଧର ସମୟ ନୁହେଁ, ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ମସ୍କୋ ଗସ୍ତ କରିଥିଲେ ଜୁନ୍ ମାସରେ, ସେତେବେଳେ କହିଲେ କି ସମସ୍ୟାର ସମାଧାନ ଯୁଦ୍ଧ କ୍ଷେତ୍ରରେ ହୁଏ ନାହିଁ, ଏବଂ ସେଇଟା ନିଶ୍ଚୟ ଭାବରେ ସ୍ପଷ୍ଟ କରିଦେଇଥିଲା ଭାରତର ଆଭିମୁଖ୍ୟ ଯୁଦ୍ଧ ପ୍ରତି କ'ଣ ଏବଂ ଭାରତ କ'ଣ ଚାହୁଁଛି। ବାରମ୍ବାର ଭାରତ ତରଫରୁ କୁହାଯାଇଛି କି ଡିପ୍ଲୋମାସି ଆଉ ଡାଇଲଗ୍ ଆ ମାଧ୍ୟମରେ ହିଁ ସମସ୍ତ ସମସ୍ୟାର ସମାଧାନ କରାଯିବା ଉଚିତ, ଯେଉଁଟାକି ଆପଣ ଦେଖିବେ, ଏବଂ ସେଥିପାଇଁ ଆମକୁ କାହାକୁ ସାଟିସ୍ଫାଏ କରିବାର କୌଣସି ଆବଶ୍ୟକତା ନାହିଁ। ଭାରତର ଯେଉଁ ନିରପେକ୍ଷ ବା ସ୍ୱତନ୍ତ୍ର ପରିଚୟ ବିଶ୍ୱ ଦରବାରରେ, ସେଇଟା ଭାରତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ମାଧ୍ୟମରେ ଆହୁରି ପ୍ରମାଣିତ ହେଉଛି।